ಜಗತ್ಕರ್ತ ವಿಶ್ವನಿ ಅಂತ ಕೋಟಿ ಕೋಟಿ ಹೃದಯ ಮೌಢಮಣಿ ಜಗತ್ಕರ್ತ ಜಗತ್ ಬ್ರಹ್ಮಾಣ್ಡರ ಮಾಲಿಕ କାଳିଆ ସାଆନ୍ତଙ୍କର ପଦ ପଙ୍କଜରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ଏଇ ଯେଉଁ ନୀତି ଆଜିର ଏଇ ଯେଉଁ ରୀତି ପବିତ୍ର ଦଶମୀ ବାହୁଡ଼ା ଯାତ୍ରା ନନ୍ଦିଘୋଷର ଏଇ ପ୍ରଥମ ଏଇ ଯେଉଁ ଘୋଷଯାତ୍ରାର ନବଦିନାତ୍ମକ ଯାତ୍ରାର ଶେଷ ପର୍ବ ପ୍ରତ୍ୟାବର୍ତ୍ତନ ପର୍ବ ବାହୁଡ଼ା ପର୍ବ ଗୁଣ୍ଡିଚା ମଣ୍ଡପରୁ ସିଂହଦ୍ୱାର ଜନ୍ମବେଦୀରୁ କର୍ମବେଦୀ ରତ୍ନ ମଣ୍ଡପକୁ ଯେଉଁ ମହାପ୍ରଭୁ ଏଇ ଗନ୍ତବ୍ୟସ୍ଥଳ ଯାଉଛନ୍ତି ରାସ୍ତାରେ ଅଟକି ଯାଆନ୍ତି ମା' ପାଖରେ ମା'କୁ କହିକି ଯାଇଥାନ୍ତି ମା' ଆସିଲା ବେଳେ ତୋ ହାତ ପୋଡ଼ ପିଠା ଟିକେ ରଖିଥିବୁ ମହାପ୍ରଭୁ ଖାଦ୍ୟପ୍ରିୟ ଆଭୂଷଣ ପ୍ରିୟ ରସିକ ନାଗର ଭାବପ୍ରିୟ ଠାକୁର ସିଏ ତାଙ୍କୁ ବା କ'ଣ ଅଛପା ମହାପ୍ରଭୁ ପ୍ରତିଦିନ ଛପନ ପଉଟି ଖାଆନ୍ତି କେତେ ପ୍ରକାର ପଣା କେତେ ପ୍ରକାର ପିଠା କେତେ ପ୍ରକାର ଦ୍ରବ୍ୟ ମହାପ୍ରଭୁ ପାଇଁ ସଜା ହେଇକି ରହିଥାଏ ତଥାପି ମହାପ୍ରଭୁଙ୍କୁ ଲଗୁଥାଏ ପୋଡ଼ ପିଠାରେ କାହିଁକି ନା ସେଇ ପୋଡ଼ପିଠା ତାଙ୍କ ମା' ତିଆରି କରେ ମା' ପ୍ରସ୍ତୁତ କରେ ମହାପ୍ରଭୁ ଏଇ ଯେଉଁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ତା ଭିତରେ ସୂଚାଇଛନ୍ତି ପୁଅ ଯେତେ ବଡ଼ ହଉ ଯେତେ ଦୂରରେ ଥାଉ ଯେତେ ଉଚ୍ଚରେ ଥାଉ ମା' ପାଖକୁ ଆସିବ ଗାଁକୁ ଆସିବ ଜନ୍ମ ମାଟିକୁ ଆସିବ ବର୍ଷକେ ଥରେ ହଉନା କାହିଁ ମା'ର ହାତରନ୍ଧାକୁ ଏ ସମଗ୍ର ବିଶ୍ୱର ଶ୍ରେଷ୍ଠ ଦ୍ରବ୍ୟ ଭାବେ ଶ୍ରେଷ୍ଠ ସ୍ୱାଦିଷ୍ଟ ଦ୍ରବ୍ୟ ଭାବେ ଗ୍ରହଣ କରିବ ଏଇ ମାନବ ଲୀଳା ଏ ଦୀପ୍ତ ଲୀଳାକୁ ମହାପ୍ରଭୁ ଦିଗ୍ଦର୍ଶନ ଭାବେ ପ୍ରତୀକ ଭାବେ ସନ୍ତକ ଭାବେ ସୂଚାଇଛନ୍ତି ତେଣୁ ଆଜିର ସେହି ରୀତି ଅନୁସାରେ ମା' ପୁଅର ସମ୍ପର୍କ ମା' ପୁଅର ଭେଟ ପୋଡ଼ପିଠାର ଯିଏ ପର୍ବ ପୋଡ଼ପିଠା ମା' ସମର୍ପି ଦେଇଛି ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।